ସାରା ଭାରତରେ ଗ୍ରୀଷ୍ମର ଲହରି ରହିଛି, ତେବେ ଟେମ୍ପରେଚର କ'ଣ ରହିବ ଓଡ଼ିଶା ଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଆଇଏମ୍ଡି ସାଇଣ୍ଟିଷ୍ଟ ଆର୍ କେ ଜେନାମଣି ସାର୍ ଅଛନ୍ତି। ସାର୍, ସର୍ବପ୍ରଥମେ ଚ୍ୟାନେଲକୁ ସ୍ୱାଗତ କରିବି। ସାର୍, ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ପୁରା ଭାରତରେ ଗ୍ରୀଷ୍ମ ଲହରି ଜାରି ରହିଛି, କ'ଣ କାଲି କାଲି ପିକ୍ ଥିଲା, କାଲି ଆମର ଯେଉଁ ବିଦର୍ଭ ଯେଉଁ ହେଲା, ୱାର୍ଦ୍ଧା, ନାଗପୁର 44-45 ରିପୋର୍ଟ ହେଇଛି, ତା ସହିତ ମଧ୍ୟପ୍ରଦେଶର ବି ହେଇଛି, ବାରାଣସୀ, ଝାରସୁଗୁଡ଼ା ବି 44 ହେଇଛି, ଆଉ ବିହାର ଝାଡ଼ଖଣ୍ଡ ବି 43-44। ତା ସହିତ ଆମର ଯେଉଁ ମେନ୍ଲି ଦିଲ୍ଲୀ ଇଲାକା, ଦିଲ୍ଲୀର ଆମର ଯେଉଁ ରହିଲା ପଶ୍ଚିମ ଦିଲ୍ଲୀ, ସେଥିରେ ବି 44 ରିପୋର୍ଟ ହେଇଛି, ରାଜସ୍ଥାନରେ 45, ବାରମେର ବହୁତ ସାରା ଷ୍ଟେସନ ହେଇଛି। ତେଣୁ କାଲି ସବୁଠୁ ଜ୍ୟାଦା ତାପମାନ ରେକର୍ଡ଼ ହେଇଛି, ଆଉ ଇଏ ଟ୍ରେଣ୍ଡ ରହିବ ବର୍ତ୍ତମାନ, ବିକଜ ଆମର ନାହିଁ ନା କୌଣସି ରେନ୍ ସିଷ୍ଟମ ଆସୁନି। ଆଉ ଓଡ଼ିଶାରେ ଯେଉଁ ଟେମ୍ପରେଚର, ଯେଉଁ ଇଣ୍ଟେରିୟର ଓଡ଼ିଶା ଯେଉଁଟା, କୋଷ୍ଟାଲ ନୁହଁ, କୋଷ୍ଟାଲ ତ ଆପଣ ଦେଖିଥିବେ ଏତେ ହେଇନି, ଗୋଟେ ଦିନ କେବଳ 41-42 ହେଇଥିଲା ଭୁବନେଶ୍ୱର ଆଉ ଇଏ, କିନ୍ତୁ ବର୍ତ୍ତମାନ ଟ୍ରେଣ୍ଡ ଯେଉଁ ଅଛି ଓଡ଼ିଶା ପାଇଁ, ଝାଡ଼ଖଣ୍ଡ କିମ୍ବା ବେଙ୍ଗଲ ପାଇଁ 30 ଏପ୍ରିଲରୁ ବର୍ଷା ଆରମ୍ଭ ହେଉଛି, ଜ୍ୟାଦା ଯେଉଁ ଅଧିକ ବର୍ଷା ହେବ ଫାର୍ଷ୍ଟ କିମ୍ବା ସେକେଣ୍ଡ ପାଇଁ। ତେଣୁ ଓଡ଼ିଶାରେ ଏତେ ହିଟ୍ ଏବେ ଆଗକୁ ରହିବନି, କିନ୍ତୁ ଆମର ଉତ୍ତର ପଶ୍ଚିମ ଭାରତ ଯେଉଁ କହିଲେ, ଦିଲ୍ଲୀ ହେଲା, ପଞ୍ଜାବ, ହରିୟାଣା, ଇଏ ଲମ୍ବା ରହିବ, ସେକେଣ୍ଡ ମେ ତକ ରହିବ। ଆମେ ଏଇସବୁ ଏରିଆ ଅରେଞ୍ଜ କଲର୍ର ୱାର୍ଣ୍ଣିଂ ଦେଇଛୁ, ମାନେ ପୁରା ସେଫ୍ଟି ଆକ୍ସନ୍ ନେବା ପାଇଁ, ଆଉ ସବୁ ପ୍ରକାର ବ୍ୟବସ୍ଥା ହେଉଛି, କାରଣ 45 କ୍ରସ୍ କଲାଣି, ଆଉ ରହିବ ସେକେଣ୍ଡ ମେ, ସେକେଣ୍ଡ ମେରୁ ଡବ୍ଲ୍ୟୁଟି ଆସୁଛି, ତେଣୁ ଦିଲ୍ଲୀରେ ବର୍ଷା ହେବ ସେକେଣ୍ଡରୁ 50। ଯେମିତିକି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଥିଲା 30 ତାରିଖ ପର୍ଯ୍ୟନ୍ତ କେଉଁଠି ନା କେଉଁଠି ପଶ୍ଚିମ ଓଡ଼ିଶା ଯେଉଁ ରହୁଛି, ବଲାଙ୍ଗୀର ଠାରୁ ଝାରସୁଗୁଡ଼ା, ଇଏ ସବୁ ଜାଗାରେ ଟେମ୍ପରେଚର ଅଧିକ ରହିବ, ସେଥିରେ 30 ତାରିଖ ପରେ ସାର୍ କିଛି 30 ତାରିଖ ପରେ ମୁଁ କହିଲି ନା, ଯେତେବେଳେ ଅଧିକ ଏରିଆ ଥଣ୍ଡରଷ୍ଟର୍ମ ହେବ, ତେଣୁ ଯେଉଁ ପ୍ରକୋପ ଆକ୍ଚୁଆଲି ଓଡ଼ିଶାରେ କେବଳ ହେଉନି ନା, ବେଙ୍ଗଲରେ ବି ହେବ, ଝାଡ଼ଖଣ୍ଡରେ ହେବ, ଆକ୍ଚୁଆଲି ଯେଉଁ ପୂର୍ବେ ଯେଉଁ ପବନ ସିଏ ପୁରା ଆସିବ ଉତ୍ତରପ୍ରଦେଶ ପର୍ଯ୍ୟନ୍ତ, ବର୍ତ୍ତମାନ ପୂର୍ବେ ଟୋଟାଲି ନାହିଁ, ଯଦି ବା ଆସୁଛି ବେଙ୍ଗଲରେ ଟିକେ ଟିକେ ଆସୁଛି, ସେଇଥିପାଇଁ ତ ସେ ପଶ୍ଚିମ ପବନ ଯୋଗୁଁ ହିଟ୍ ହେବ ସେ ଏରିଆ ଧରିଛି ନା। ଆପଣଙ୍କର ଆମର ଯେଉଁ ଗରମ ହାୱା ଚଲେଇ ପଶ୍ଚିମ ପବନରେ ଚଲେଇ, ପଶ୍ଚିମ ପବନଟା ୱିକ୍ ହେବ 30 ମାର୍ଚ୍ଚରୁ, ତା ସହିତ ପୂର୍ବେ ପବନ ବି ଟିକେ ଆରମ୍ଭ ହେବ, କଣ୍ଡିସନ୍ ବନୁଛି, ଆଉ ଯେତେବେଳେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସିବ ଦିଲ୍ଲୀ, ରାଜସ୍ଥାନ ଏରିଆ, ପୂର୍ବେ ପବନର ସ୍ପିଡ଼ ବଢ଼ିବ, ସେଇଥିପାଇଁ ଆମର 30 ମାର୍ଚ୍ଚ ପରେ ଆଉ ହେବନି, ଆପଣଙ୍କର ଫାର୍ଷ୍ଟ ଆଉ ସେକେଣ୍ଡ 30 ଏପ୍ରିଲ ପରେ ହେବନି, ଫାର୍ଷ୍ଟ ଆଉ ସେକେଣ୍ଡ ମେକୁ ବହୁତ ରିଲିଫ୍ ମିଳିବ ହିଟ୍ ୱେଭ୍। ଚଳିତ ବର୍ଷ ଯେଉଁଭଳି ଢଙ୍ଗରେ, ଖାସ କରି ଦିଲ୍ଲୀରେ ଯେଉଁ ଟେମ୍ପରେଚର ରହୁଛି, ଗୋଟେ କେତେ ବର୍ଷର ରେକର୍ଡ଼ ଭାଙ୍ଗୁଛି ବୋଲି କୁହାଯାଏ। ହଁ, ମାର୍ଚ୍ଚରେ ତ ଆପଣ ଜାଣିଥିବେ ଯେ ଦିଲ୍ଲୀ କିମ୍ବା ଉତ୍ତର ଭାରତରେ ସବୁଠୁ ହାଏଷ୍ଟ ଥିଲା 122 ଇୟର୍ସରେ। ଏପ୍ରିଲରେ କିନ୍ତୁ ଫାର୍ଷ୍ଟ ହାଫ୍ରେ ସେଇଭଳି ଟ୍ରେଣ୍ଡ ଥିଲା, କିନ୍ତୁ ସେକେଣ୍ଡ ହାଫ୍ରେ ଟିକେ ଡାଇଲ୍ୟୁଟ୍ ହେଇଛି, ସେକେଣ୍ଡ ହାଫ୍ରେ ମୋର ନମ୍ବର ଅଫ୍ ଡେଜ୍ ରହିଛି ନର୍ମାଲରୁ ଟିକେ ହେବ, ହିଟ୍ ୱେଭ୍ ଜ୍ୟାଦା ନାହିଁ ସେକେଣ୍ଡ ହାଫ୍ରେ। ଦିଲ୍ଲୀରେ ବର୍ତ୍ତମାନ ସୁଦ୍ଧା 10 ଦିନ ହେଲାଣି ହିଟ୍ ୱେଭ୍, ବହୁତ ଜ୍ୟାଦା ହିଟ୍ ୱେଭ୍, ଆଉ ତା ଏପ୍ରିଲରେ। ଆଉ ତା ସହିତ ଯଦି ପଶ୍ଚିମ ଦିଲ୍ଲୀ ଦେଖିବେ, ଯେଉଁ କହିଲି ଆମର ଯେଉଁ ଏରିଆ, ପର୍ଟିକୁଲାର୍ଲି ନଜବଗଡ଼ ଏରିଆ, ପ୍ରୀତମପୁରା, ଏଇସବୁ ଅଧିକ ଦିନ ଅଛି। ରାଜସ୍ଥାନ ତ 2 ତାରିଖ ପରେ ସାର୍ ସ୍ଥିତିରେ ପରିବର୍ତ୍ତନ ଆସିବ ବୋଲି କୁହାଯାଏ। 2 ତାରିଖରେ ବହୁତ ବଡ଼ ପରିବର୍ତ୍ତନ ହେବ, କ୍ଲାଉଡ଼ ହେବ, ପଦା ଚଳିବ, ଆକ୍ଚୁଆଲି ଟିକେ ରହିବ ଟେମ୍ପରେଚର ଯେଉଁ ଅଛି, ଏତେ ଯେଉଁ ଏବଂ ନର୍ମାଲ ରହିଲାଣି ଲାଷ୍ଟ 2 ମନ୍ଥ, ହିଟ୍ ୱେଭ୍ ବହୁତ ଦିନ ରହିଛି, ତେଣୁ ଏତେ ରହିବନି। ମେ ଫାର୍ଷ୍ଟ ୱିକ୍ରେ ବହୁତ ଜ୍ୟାଦା ପରିବର୍ତ୍ତନ ହେବ, ଠିକ୍ ଅଛି, ଧନ୍ୟବାଦ। 2 ତାରିଖ ପରେ ପାଗରେ ପରିବର୍ତ୍ତନ ହେବ, ଅନେକ ଜାଗାରେ ଥଣ୍ଡରଷ୍ଟର୍ମ ପ୍ରକ୍ରିୟା ଆରମ୍ଭ ହେଉଛି, ହୁଏତ ଓଡ଼ିଶାରେ ମଧ୍ୟ ସେମିତି ହୋଇପାରେ ଏବଂ ପ୍ରକୋପ କମିବ, କିନ୍ତୁ ଆଜି ଯେଉଁ ଟେମ୍ପରେଚର ରହିଛି ନୂଆଦିଲ୍ଲୀରେ 45 ଡିଗ୍ରୀ ପାଖାପାଖି ରହିଲାଣି, ସେଭଳି ଅନେକ ଜାଗାରେ ଓଡ଼ିଶାରେ ମଧ୍ୟ ସେହିଭଳି ଟେମ୍ପରେଚର ରହିଛି, କିନ୍ତୁ 2 ତାରିଖ ପରେ ସ୍ଥିତିରେ ପରିବର୍ତ୍ତନ ଆସିପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ବୈଜ୍ଞାନିକ ଆର୍ କେ ଜେନାମଣି ସୂଚନା ଦେଇଛନ୍ତି। ନୂଆଦିଲ୍ଲୀ କୁମାର ପ୍ରସନ୍ନ, ଆଦିତ୍ୟ ସେଦ ଗଗନ, ଅର୍ଗସ ନ୍ୟୁଜ।